ଆପଣାର କଥାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଏକ କାହାଣୀ, ବେରଙ୍ଗ ହୋଲି। କାଉ ନରାବୁଣ, ଏ କ'ଣ ମୁନା ଆଜି ଉଠି କ'ଣ ଖାତା କଲମ ଧରି ବସିଲାଣି? ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହୋଇଛନ୍ତି କେଜାଣି? ଏମିତି ଭାବୁ ଭାବୁ ମୁନାର ମା ମୁନାକୁ ପଚାରନ୍ତି, କିରେ ମୁନା, ପଢ଼ୁଛୁ? ମୁନା ମୁରୁକି ହସି ଦେଇ କହେ, ମାମା, ନା ନା, ଆଜି ପରା ହୋଲି ହିସାବ କରୁଛି, କ'ଣ କ'ଣ ଆଣିବି, କେତୋଟି ରଙ୍ଗ ପ୍ୟାକେଟ୍ କିଣିବି। ଆଲୋ ଆଲୋ, ଏ ଦୁଷ୍ଟ ପାଠ ପଢ଼ୁନି, ଏଇସବୁ ଫାରସ କରୁଛି। ମାଡ଼ ଗାଳି ଖାଇବାକୁ ଯଦି ମନ ନାହିଁ, ଯା ବାବାଙ୍କୁ ପାଠ ପଢ଼ି ଇମ୍ପ୍ରେସ୍ କର, ତାପରେ ଯାଇ ରଙ୍ଗ କିଣିଯିବୁ। ହେଲେ ମୁନାର ମନ ସେ ଅବିର ରଙ୍ଗ, ବଲୁନ୍ ଓ ପିଚିକାରି, ତା ସହିତ ସାଙ୍ଗମାନଙ୍କ ସହିତ ରଙ୍ଗ ଖେଳ ମନେ ପଡ଼ୁଥାଏ। ତା ବାବା ଉଠିଲେ, କହିଲେ, ମୁନା, ମୋ ଦେହ କାହିଁ ଭଲ ଲାଗୁନି, ତୁ ପାଠ ପଢ଼ ବାବା, ତାପରେ ରଙ୍ଗ କିଣିଯିବା। ମୁନା ମୁହଁ ଶୁଖାଇ ଯାଇ ବହି ଖୋଲି ବସିଥାଏ। ପାଠରେ ତାର ମନ ନଥାଏ। ପିଲାଟା ମନ ଦୁଃଖ ଦେଖି ତା ବାବା ଓ ମାମା ମାର୍କେଟ ଗଲେ। ହେଲେ ଦିନ 9ଟାରୁ ଦିନ 12ଟା ହୋଇଗଲା। ମୁନା ଏକା। ଯେତେ ସାଙ୍ଗ ଡାକିଲେ ବି ତାର ମନ ରଙ୍ଗ ଖେଳରେ ନଥିଲା। ହଠାତ୍ କେହି ଜଣେ ତାକୁ ପିଚକାରୀ ରଙ୍ଗ ମୁଖା ଆଣିଦେଲା। କହିଲା, ପୁଅ, ତୁମେ ଖେଳ, ତୁମ ବାବା ମାମା ଆସିବେ। ମୁନାର ରଙ୍ଗ ପାଇ ଖେଳିବାକୁ ପିଲାମାନଙ୍କ ସହିତ ଗଲା ସିନା, ହେଲେ ତା ଛାତି ଭିତରେ ହଲଚଲ ହେଉଥାଏ। ହଠାତ୍ କେଁ କେଁ ଶବ୍ଦ କରି ଆମ୍ବୁଲାନ୍ସଟିଏ ଆସିଲା। ମୁନା ହୋଲିର ବିଭିନ୍ନ ରଙ୍ଗ ହାତରେ ଧରିଲେ ବି କେବଳ ଲାଲ ରଙ୍ଗ ତା ଆଖି ଆଗରେ ନାଚି ଉଠିଲା। ତାର ହୋଲିକୁ ସେ ଲାଲ ରଙ୍ଗ ରଙ୍ଗହୀନ କରିଦେଲା। ଦୌଡ଼ି ଯାଇ ଦେଖିଲା, ତା ବାବା ଆଉ ମାମା ରକ୍ତର ହୋଲି ଖେଳିଛନ୍ତି। ଶରୀର ତାଙ୍କର ସ୍ଥାନୁ। ସେ ଡାକିବାକୁ ଲାଗିଲା ଜୋରରେ ଜୋରରେ, ବାବା, ରଙ୍ଗ ନୁହେଁ, ମୋତେ ତୁମେ ଓ ମାମା ଦରକାର। ବାବା, ରଙ୍ଗ ନୁହେଁ, ମୋତେ ତୁମେ ଓ ମୋ ମାମା ଦରକାର। ସେଦିନ ତା ଜୀବନ ରଙ୍ଗୀ ନୁହେଁ, ବରଂ ଅନ୍ଧକାର ହୋଇଯାଇଥିଲା। ନିଶବ୍ଦ ଖରାବେଳେ କେବଳ ଶୁଭୁଥାଏ ମୁନାର କଇଁ କଇଁ ଶବ୍ଦ। ଧନ୍ୟବାଦ।